ତ ବହି ବହି କେତେ ଦିନ ଜୀବନ ବିତେଇବୁ ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା ଯଦି ମାଷ୍ଟରାଣୀ ସେ ମୂର୍ଖ ସୂର୍ଯ୍ୟଟାକୁ ଏମିତି କଣ ପାଠ ପଢେଇଲୁ ପ୍ରେମର ଫଳା ପାଠ ଏକୁ ଦଉଛୁ ତାକୁ ଦଉଛୁ ମତେ ଦେଲା ବେଳେ କୁଣ୍ଡେଇ ହଉଛୁ একত্রিত হয়ে গেলে সদবেলা গোটের সমস্ত পুজো আছে হইব মনে লাগে না ସବୁଠି ଚିହ୍ନା ବୁଝଲା ପୁଅ ହୋଇଥିଲେ ଟିକେ ବଜେ ଏକ କଥା ପରେ ପରେ ଜୟ ଭାଇ ଆସି ଡାଇରେକ୍ଟ କହୁଛନ୍ତି ହାଲୋ ମୋର ପୁଣି ଜଣ ତମର ପୁଣି ଏତେ କଥା ଦେଖ ତାକୁ ବନ୍ଦ କର ଏଇ ଥ୍ୟାଙ୍କ ୟୁ